ଆଉ ପଡ଼ୁ ନା କିଛି ପଡ଼ୁ ପଡ଼ୁ କିଛି। ଧନ୍ୟବାଦ ଦେବୁ। ଆଜି ଆତିଶବାଜିର ସହିତ ସମସ୍ତ ଅତିଥିଙ୍କୁ ସ୍ୱାଗତ କରୁଛି ହେମ୍ରମେର ସରେନ ଯୁବକ ସମିତି ଡୁଙ୍ଗରି ବହାଲି। ସତ ଯେପରି ଲାଗୁଛି, କେତେ ବର୍ଷରୁ ଅପେକ୍ଷା କରିଥିଲା ଏ ମାଟି, ସେ ଅପେକ୍ଷାର ଆଜି ଅନ୍ତ ହୋଇଛି। ସେ ଆମ ସଦର ବିଧାୟକ, ସମସ୍ତଙ୍କର ପ୍ରିୟ ମାନନୀୟ ମୋହନ ଚରଣ ମାଝୀ ମହୋଦୟ, ଆମ ଅଞ୍ଚଳର ଜଣେ ଆଗଧାଡ଼ିର ସମାଜସେବୀ ତଥା ଆମ ଦୁଃଖ ସୁଖରେ, ମେଡିକାଲ କାର୍ଯ୍ୟରେ, କେନ୍ଦୁଝରରେ ହେଡକ୍ୱାର୍ଟରରେ ଯାହା ବି ଆବଶ୍ୟକତା ପଡ଼ିଥାଏ, ସେଇ ଗୋପଳ ମହୋଦୟ ଆମ ସାଥିରେ ଯୋଡ଼ିଥାନ୍ତି। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଏବଂ ଅନ୍ୟ ପକ୍ଷରେ ସମ୍ବାଦ ସମୟରୁ କାଢ଼ିছে, ସମୟ କାଢ଼ିଛନ୍ତି ଆମ ଅନୁଷ୍ଠାନ ପାଇଁ, ଆମ ଗାଁ ପାଇଁ, ତା ସତରେ ଆମ ପାଇଁ ଅତି ଗର୍ବର ବିଷୟ, ଗୌରବର ବିଷୟ। ସତେ ଯେପରି ଲାଗୁଛି ଏ ମାଟି ଆଜି କଥା କହୁଛି, ସତରେ ଏ ମଞ୍ଚ ଆଜି ସୁଗନ୍ଧିତ ହୋଇ ଉଠିଛି ସମସ୍ତ ସେଇ ବରେଣ୍ୟ ବ୍ୟକ୍ତିତ୍ୱଙ୍କୁ ପାଇ, ସମସ୍ତ ସେଇ ମହାନ ବ୍ୟକ୍ତିତ୍ୱଙ୍କୁ ପାଇ। ସେଇ ମହାନ ବ୍ୟକ୍ତିତ୍ୱକୁ ଖୋଜୁଥିଲା ସତରେ ଏ ମାଟି, ଯାହାକୁ ଅନେକ ବର୍ଷରୁ ଅପେକ୍ଷା କରିଥିଲା, ତାଙ୍କୁ ଆଜି ଆମେ ଅତି ସହଜରେ ପାଇଛେ। ଆମ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମାନନୀୟ ମୋହନ ଚରଣ ମାଝୀ ମହୋଦୟଙ୍କ ପାଇଁ ଗୋଟିଏ ଜୋରଦାର ତାଳି ଆବଶ୍ୟକତା ରହିଛି। ଆମେ ବହୁତ ସମୟ ପରେ ତାଙ୍କୁ ଆଜି ପାଇଛେ ମାଟିରେ। ତାଙ୍କ ସଙ୍ଗେ ସଙ୍ଗେ ଗୋପରା ମହୋଦୟଙ୍କ ପାଇଁ ଜୋରଦାର କରତାଳି। ଆମ ଅଞ୍ଚଳର ଜଣେ ଆଗଧାଡ଼ିର ସମାଜ ଗୋପରା ମହୋଦୟଙ୍କ ପାଇଁ ପୁନଶ୍ଚ ଗୋଟିଏ ଜୋରଦାର କରତାଳି। ତତ୍ପରେ ପରେ ଆମ ଅତି ନିକଟର ସରପଞ୍ଚ ମହୋଦୟ, ସତରେ ପଡ଼ୋଶୀ ଗ୍ରାମ ପଞ୍ଚାୟତର ସରପଞ୍ଚ ହେଲେ ମଧ୍ୟ ଆମ ଗାଁ ପ୍ରତି ଯାହାଙ୍କର ଅଶେଷ ଭଲ ପାଇବା, ଯାହାଙ୍କର ଅନେକ ପ୍ରେମ, ସେ ହେଉଛନ୍ତି ରମେଶ ଚନ୍ଦ୍ର ମୁଣ୍ଡା ମହୋଦୟ। ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି। ତତ୍ପରେ ପରେ ଆମ ଅଞ୍ଚଳର, ଆମେ ତ ତାଙ୍କୁ ସମାଜସେବୀ କହିଲେ ବି ଅତ୍ୟୁକ୍ତି ରହିବ, ସେ ସଦା ସର୍ବଦା ଦୁଃଖ ସୁଖରେ ଆମ ସହିତ ସାମିଲ ହେଇଥାନ୍ତି। ଆମ ଗାଁର ଖୁସି, ଆମ ଗାଁର ଦୁଃଖକୁ ଯେ ସଦା ସର୍ବଦା ପରିପ୍ରକାଶ କରିଥାନ୍ତି, ଆବେଦନ କରିଥାନ୍ତି ସରକାରଙ୍କ ନିକଟରେ, ସେ ଆଉ କେହି ନୁହନ୍ତି, ସମ୍ବାଦ ରିପୋର୍ଟର ସଞ୍ଜୀବ କୁମାର ସାହୁ ମହୋଦୟଙ୍କ ପାଇଁ ଗୋଟିଏ ଜୋରଦାର କରତାଳି। ତତ୍ପରେ ପରେ ଆମେ ସମସ୍ତ ଅତିଥିଙ୍କୁ ଏଥିମଧ୍ୟରେ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବୋଧିତ କରିବୁ। ପ୍ରଥମେ ଆମେ ସମ୍ବୋଧିତ କରିବୁ ଆଜିକାର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ମୋହନ ଚରଣ ମାଝୀ ମହୋଦୟଙ୍କୁ। ଜୋରଦାର କରତାଳି। ଆମେ ତାଙ୍କୁ ଫୁଲ ଗଛ ସାହାଯ୍ୟରେ ସମ୍ବୋଧିତ କରିବା। ଗୋଟିଏ ଜୋରଦାର କରତାଳି ମୋହନ ଚରଣ ମାଝୀ ମହୋଦୟଙ୍କ ପାଇଁ। ତତ୍ପରେ ପରେ କେନ୍ଦୁଝର ମେଡିକାଲରେ ଯେବେ ବି କିଛି ଆବଶ୍ୟକତା ପଡ଼ିଥାଏ, ଆମେ ଖୋଜିବା ପୂର୍ବରୁ ସେ ଆସି ଯାଇଥାନ୍ତି। ସେ ହେଉଛନ୍ତି ଗୋପରା ମହୋଦୟ। ଜୋରଦାର କରତାଳି। ତାଙ୍କୁ ଆମେ ଏଥିମଧ୍ୟରେ ସହଯୋଗ କରିବୁ। ମୁଁ ଆଗରୁ କହିଛି, ସେ ମହାଦେଇଯୋଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, କିନ୍ତୁ ଆମ ଗାଁ ପ୍ରତି ଯେ ଦୁଃଖ ସୁଖରେ ଯୋଡ଼ିଥାନ୍ତି, ଆମ ଗାଁ ପ୍ରତି ଯାହାଙ୍କର ଅନେକ ଭଲ ପାଇବା, ସେ ହେଉଛନ୍ତି ରମେଶ ଚନ୍ଦ୍ର ମୁଣ୍ଡା ମହୋଦୟ। ଗୋଟିଏ ଜୋରଦାର କରତାଳି। ତାଙ୍କୁ ଆମେ ଏଥିମଧ୍ୟରେ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରିବୁ। ଜୋରଦାର କରତାଳି ରମେଶ ମୁଣ୍ଡା ମହୋଦୟଙ୍କ ପାଇଁ। ତାଙ୍କୁ ମଧ୍ୟ ଆମେ ଫୁଲ ଗଛ ସାହାଯ୍ୟରେ ଏଥିମଧ୍ୟରେ ସମ୍ବୋଧିତ କରିବା ହବ। ତତ୍ପରେ ପରେ ଯାହାଙ୍କ କଥା, ଯାହାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ, ଯାହାଙ୍କୁ ବିଷୟରେ ପରିଚୟ କିଛି ଦେବା ଆବଶ୍ୟକତା ନାହିଁ। ସେ ହେଉଛନ୍ତି ଲାଇଫ୍ ସେଭର ଗ୍ରୁପର ଜଣେ ଆଗଧାଡ଼ିର ସଦସ୍ୟ ତଥା ଆମ ଦୁଃଖ ସୁଖରେ ଯୋଡୁଥିବା ମହାନ ବ୍ୟକ୍ତିତ୍ୱ ସଞ୍ଜୀବ କୁମାର ସାହୁ ମହୋଦୟଙ୍କ ପାଇଁ ଗୋଟିଏ ଜୋରଦାର କରତାଳି। ତାଙ୍କୁ ଆମେ ବର୍ତ୍ତମାନ ଫୁଲ ଗଛ ସାହାଯ୍ୟରେ ସମ୍ବର୍ଦ୍ଧିତ କରିବା ହବ। ସଞ୍ଜୀବ କୁମାର ସାହୁ ମହୋଦୟଙ୍କ ପାଇଁ ଗୋଟିଏ ଜୋରଦାର କରତାଳି। ତତ୍ପରେ ପରେ ଆମ ଗ୍ରାମର ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ, ଆମ ଗାଁର ଜଣେ ଆଗଧାଡ଼ିର ସମାଜସେବୀ, ସେ ଆଉ କେହି ନୁହନ୍ତି, ଆମ ଗାଁର ମାଝୀ ବାବାଙ୍କ ପାଇଁ ଜୋରଦାର କରତାଳି। ଆମ ଗାଁର ଡୁଙ୍ଗରିବାହାଳିର ମାଝୀ ବାବାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି। ତାଙ୍କୁ ମଧ୍ୟ ଆମେ ଫୁଲଗଛ ସାହାଯ୍ୟରେ ସମ୍ବର୍ଦ୍ଧିତ କରିବା ହବ। ମାଝୀ ବାବାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି। ସେ ସଦା ସମୟ ଆମ ସହିତ ଯୋଡ଼ିଥାନ୍ତି, ଯାହାଙ୍କୁ ଟିକିଏ ଦୁଃଖରେ ଆମେ ଯାହାଙ୍କ ପାଖରେ ପହଞ୍ଚିଥାଏ, ସେ ହେଉଛନ୍ତି ଆମ ଗାଁର ମାଝୀ ବାବା। ତାଙ୍କ ପାଇଁ ଜୋରଦାର କରତାଳି। ତତ୍ପରେ ପରେ ଆମ ଗ୍ରାମର ଭଦ୍ର ବାବାଙ୍କ ପାଇଁ ଜୋରଦାର କରତାଳି। ତାଙ୍କୁ ମଧ୍ୟ ଫୁଲ ଗଛ ପ୍ରଦାନ କରି ବର୍ତ୍ତମାନ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ହବ। ଭଦ୍ର ବାବାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି। ତାଙ୍କୁ ବି ସମ୍ବର୍ଦ୍ଧିତ କରୁଛି ଆଜି ହେମ୍ବ୍ରମ ସରେନ ଅନୁଷ୍ଠାନ। ତତ୍ପରେ ପରେ ଆମେ ଯାହାଙ୍କୁ ସମ୍ବର୍ଦ୍ଧିତ କରିବୁ, ସେ ଆଉ କେହି ନୁହନ୍ତି, ଆମ ଗ୍ରାମର ନାୟକ ବାବା। ତାଙ୍କ ପାଇଁ ଗୋଟେ ବିଜ୍ଞାନ। ତାଙ୍କୁ ମଧ୍ୟ ଆମେ ଫୁଲ ଗଛ ସାହାଯ୍ୟରେ ସମ୍ବର୍ଦ୍ଧିତ କରିବା ହବ। ତତ୍ପରେ ପରେ ମାରେନ ନାୟକ ବାବାଙ୍କୁ ଆମେ ଏଥିମଧ୍ୟରେ ସମ୍ବର୍ଦ୍ଧିତ କରିବା ହବ। ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି, ମାରେନ ନାୟକ ବାବାଙ୍କ ପାଇଁ। ତତ୍ପରେ ପରେ ନାୟକ ବାବାଙ୍କ ପାଇଁ ଜୋରଦାର କରତାଳି। ତାଙ୍କୁ ମଧ୍ୟ ଆମେ ଫୁଲଗଛ ସାହାଯ୍ୟରେ ପୁନଶ୍ଚ ସମ୍ବର୍ଦ୍ଧିତ କରିବା ହବ। ସମୟ ଅପେକ୍ଷା ଆଜି ଅନ୍ତ ଘଟିଛି। ଅନେକ ସମୟ ଅପେକ୍ଷା କରିଥିଲେ, କେବେ ଆସିବେ ଆମ ସଦର ବିଧାୟକ, କେବେ ଆସିବେ ଆମ ଅତି ଆପଣର ଲୋକ, ଯେ ସମସ୍ତ ହୃଦୟରେ ରାଜ କରନ୍ତି, ଯେ ହୃଦୟରେ ଆମ ଘର କରି ସାରିଛନ୍ତି, ସେ ହେଉଛନ୍ତି ମୋହନ ଚରଣ ମାଝୀ ମହୋଦୟ। ତେଣୁ ଅନ୍ୟ ଏକ ଜୋରଦାର କରତାଳି। ସତରେ ଆଜି ଏ ମଞ୍ଚ ସୁଗନ୍ଧିତ ହୋଇ ଉଠିଛି। ସତରେ ଏ ମଞ୍ଚ ଆଜି କଥା କହୁଛି ସମସ୍ତ ବରାଣୀ ବ୍ୟକ୍ତିତ୍ୱଙ୍କୁ ପାଇ। ଅପର ପାର୍ଶ୍ୱରେ ଆମେ ଧନ୍ୟବାଦ ଦେଇ ଚାଲିବୁ, ପଡ଼ିଆ ମଧ୍ୟକୁ ଅନୁରୋଧ କରିବୁ ଦୁଇ ଫାଇନାଲିଷ୍ଟ ଟିମ୍। ଗୋଟିଏ ଟିମ୍ ପଡ଼ିଆ ମଧ୍ୟରେ ପ୍ରବେଶ କରି ସାରିଛି, ଜେଡିସି ଜୁନିୟର ନାଇନ୍ ଷ୍ଟାର ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଳ। ତାଙ୍କୁ ଆମେ ଏଥିମଧ୍ୟରେ ଅନୁରୋଧ କରିବୁ, ରାଧାପୁର ଇଲେଭେନ୍, ସେ ସମସ୍ତ ସାଥୀ ଖେଳାଳିଙ୍କୁ ନେଇ ଯଥାସମ୍ଭବ ପଡ଼ିଆ ମଧ୍ୟକୁ ଚାଲି ଆସିବା। ଏବେ ରାଧାପୁର ଇଲେଭେନ୍କୁ ଅନୁରୋଧ କରାଯାଉଛି, ସେ ଯଥାସମ୍ଭବ ସାଥୀ ଖେଳାଳିଙ୍କୁ ନେଇ ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫାଇନାଲ ପାଇଁ ପଡ଼ିଆ